ଭିଜିଲାନ୍ସ ଜାଲରେ ଉଦଳ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳା, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱର 4ଟି ସ୍ଥାନରେ ରେଡ୍ ଚାଲିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ଜେଲରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳା, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱରର 4ଟି ସ୍ଥାନରେ ବର୍ତ୍ତମାନ ବି ରେଡ୍ ଚାଲିଥିବା ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି। ତ ଭିଜିଲାନ୍ସ ଜାଲରେ ଫସିଛନ୍ତି ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ସନ୍ତୋଷ ବାଛିନୀ ଆମ ଉଦଳା ପ୍ରତିନିଧି ମଧ୍ୟ ଯୋଡ଼ାଇ ସାରିଛନ୍ତି। ସନ୍ତୋଷ, କ'ଣ ଅଧିକ ଅପଡେଟ୍ ଆସୁଛି? ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି? ତେବେ ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳା, ମୟୂରଭଞ୍ଜ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କେବଳ ଭୁବନେଶ୍ୱର କଥା ଯଦି ଦେଖିବା, ତେବେ ଭୁବନେଶ୍ୱର 4ଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ରବି ନାରାୟଣ ପଣ୍ଡା ତାଙ୍କ ନାଁ, ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳା, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ କେବଳ ରାଜଧାନୀ ଭୁବନେଶ୍ୱରର 4ଟି ସ୍ଥାନରେ ରେଡ୍ ଚାଲୁଛି। ସନ୍ତୋଷ ବାଛିନୀ ଆମ ଉଦଳା ପ୍ରତିନିଧି ମଧ୍ୟ ଯୋଡ଼ାଇ ସାରିଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, କ'ଣ ଅଧିକ ଅପଡେଟ୍ ଆସୁଛି? ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି? ବର୍ତ୍ତମାନ ଦେଖନ୍ତୁ, ଆରଡବ୍ଲ୍ୟୁଏସ୍ଏସ୍ର ଯେଉଁ ଉଦଳାରେ ଯେଉଁ ଅଫିସ୍ ଅଛି, ତାଙ୍କର ସହକାରୀ ଯନ୍ତ୍ରୀ ଯିଏକି ରବି ନାରାୟଣ ପଣ୍ଡା, ସେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ସେ ଆଠ ଜଣିଆ ଟିମ୍ କଟକ ଆସି ଜଗି ରହିଛନ୍ତି ଅଫିସ୍ରେ, କିନ୍ତୁ ଖାଲି ହାତରେ ଜଗିଛନ୍ତି। ବର୍ତ୍ତମାନ ଅଫିସ୍ରେ କୌଣସି କର୍ମଚାରୀ କାରଣ କାହାରି ଦର୍ଶନ ମଧ୍ୟ ସେଠି ମିଳିନାହିଁ, ଯାହାକି ଟିମ୍ର ସମସ୍ତ ସଦସ୍ୟ 8 ଜଣ ଯାକ ଆସି ସେ ସମ୍ପୂର୍ଣ୍ଣ ଭାବରେ ଅଫିସ୍କୁ ସେମାନେ ଜଗିକି ରହିଛନ୍ତି ଏବଂ ଅନୁସନ୍ଧାନ ଜାରି ରଖିଛନ୍ତି। ତାଙ୍କର ବାସଭବନରେ ସେ ନାହାନ୍ତି, ଅନୁପସ୍ଥିତ ଅଛନ୍ତି, ଏବଂ ଅଫିସ୍ରେ ମଧ୍ୟ କୌଣସି କର୍ମଚାରୀ ନାହାନ୍ତି, ଯାହାକି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁଦ୍ଧା ଉଦଳାର ଅଫିସ୍, ସରକାରୀ ଅଫିସ୍ ଏବଂ ତାଙ୍କର ବାସଭବନକୁ ଜଗିକି ରହିଛି। ନିହାତି, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ, ରହିଥିଲା ଆମ ଉଦଳା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।